ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ ପ୍ରତ୍ୟକ୍ଷ ଦେବତା ପାତାଳ ଫୁଟି ବାବା ଗତେଶ୍ୱର ମହାଦେବଙ୍କ ଦିବ୍ୟ ଦର୍ଶନ ସହିତ ପ୍ରାଙ୍ଗଣରେ ହେଉଥିବା କାର୍ଯ୍ୟକୁ ଆପଣଙ୍କୁ ଦେଖାଇବି। ପ୍ରତି ସଂକ୍ରାନ୍ତିରେ ଜଣେ ଭକ୍ତ ପ୍ରଭୁଙ୍କ ନିକଟରେ ହୋମ କରନ୍ତି। ବର୍ତ୍ତମାନ ତାଙ୍କ ହୋମ କାର୍ଯ୍ୟ ଚାଲିଛି। ହୋମ କାର୍ଯ୍ୟ ସରିବା ପରେ ମଧ୍ୟାହ୍ନ ଧୂପ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ମଧ୍ୟାହ୍ନ ଧୂପ ପାଇଁ ହେଉଥିବା ସମସ୍ତ ରୋଷେଇ କାର୍ଯ୍ୟ ଶେଷ ହେବା ପରେ ମୁଁ ପ୍ରଭୁଙ୍କ ନିକଟରେ ଅନ୍ନ ଧୂପ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥିଲି। ଧୂପ ବସିବା ପରେ ବାଜା ବାଜିବା ସହ ଭକ୍ତମାନେ ବାଜାର ତାଳେ ତାଳେ ଘଣ୍ଟ ମଧ୍ୟ ବଜାଇଥିଲେ। ତାପରେ ଆସନ୍ତୁ ବର୍ତ୍ତମାନ ଦେଖିବା ଅନ୍ନ, ଡାଲମା, ଖଟା, ଏପଟେ ରହିଯିବ ଆମର କ୍ଷୀରି, ହେଇଗଲା କ୍ଷୀରି। ତାପରେ ଆମ ତ୍ରିକାଳଦର୍ଶୀ ବାବାଙ୍କୁ ଦେଖିବା। ତ୍ରିକାଳଦର୍ଶୀ ବାବା ରାଗି ଯାଉଛନ୍ତି। ଲୋକମାନେ ସମସ୍ତେ ଆମର ବସିଗଲେଣି ପ୍ରସାଦ ସେବନ ପାଇଁ। ଏ ଅନୁଷ୍ଠାନର ମୁଖ୍ୟ, ଯାହାକୁ ଗାଁ ସାରା ଲୋକେ ବାବା ବାବା ବୋଲି ଡାକନ୍ତି, ସେ ଗାଁରେ ବାବା ନାମରେ ପରିଚିତ। ତାଙ୍କ ନାଁ ବେଣୁ ବାବା। ଏବେ ବାବାଙ୍କ ପାଖକୁ ଯିବା। ବାବା ଆମର ବସିଲେଣି। ଅନ୍ନ ଡାଲମା ସବୁ ଲାଗିଯାଇଛି, ଖଟା ଲାଗିନି ବାବାଙ୍କ ପାଖରେ। ବାବା ଖାଉଛନ୍ତି। ତାପରେ ସମସ୍ତଙ୍କ ପତ୍ରରେ ମଧ୍ୟ ପ୍ରସାଦ ଲାଗିଯାଇଥିଲା। ମୁଖ୍ୟ କରି ଆମେ ବାବାଙ୍କୁ ଟିକେ ଭଲସେ ଦେଖିବା। ତାପରେ ସମସ୍ତ ଲୋକମାନେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଲାଗିଯାଇଥିଲେ। ଖଟା କ'ଣ ଲାଗିନି ଏପର୍ଯ୍ୟନ୍ତ କାହା ପାଖରେ, ଆସ୍ତେ ଆସ୍ତେ ଲାଗୁଛି ବୋଧେ। ପ୍ରତି ସଂକ୍ରାନ୍ତିରେ ଏମିତି ଛୋଟଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ବାବାଙ୍କ ପାଖରେ ବସି ପ୍ରସାଦ ପାଇଥାନ୍ତି। ଆସନ୍ତୁ ଶେଷରେ ବାବାଙ୍କୁ ଦେଖି କାର୍ଯ୍ୟକ୍ରମ ଶେଷ କରିବା।